ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରାଶି ଲଡ଼ୁ ଆପଣମାନେ ଘରେ ବନେଇ ଖାଉଥିବେ, କିନ୍ତୁ ଆମେ କେମିତି ଆମ ଘରେ ବନାଉ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଶି ଲଡ଼ୁ ଭିଡ଼ିଓ। ଦେଖନ୍ତୁ, ଏବେ ରାଶି ଆମର ଭଜା ହେଇଯାଇଛି ହାଲକା ସେ। ଆମ ବୋଉ ତାକୁ ରାଶି ଭଲସେ ଧୋଇକି ତାକୁ ବାଲି ଗୋଡ଼ି ଅଲଗା କରିଦେଇଥିଲେ, ତା ଦେହରୁ କଣ୍ଠ ଅଲଗା କରିଦେଇଥିଲେ। ତାକୁ ରଗାଡ଼ିକି ଚୋପା ବାହାର କରିଦେଇକି ଏବେ ତାକୁ ଭଜା ହେଇଛି, ହାଲକା ସେ ଭଜା ହେଇଛି। ସେଥିପାଇଁ ନଡ଼ିଆ ବି କୋରିଆ ଚାଲିଛି, ସେଥିରେ ନଡ଼ିଆ ପଡ଼ିବ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରାଯିବ, ହାଲକା ସେ ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରାଯିବ। ସେଇ ଭଜା ରାଶିକି ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଦେଖନ୍ତୁ, ଏମିତିରେ ସବୁ ଏମିତି ଟିକ୍ ଟିକି ଅଳ୍ପ ଅଳ୍ପ ସ୍ଲାଇଡ଼ରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏମିତି ସବୁ ଏବେ ନଡ଼ିଆ କୋରା ସରିଲାଣି। ନଡ଼ିଆଟା ପୁରା ଚୁନା ଚୁନା କରି କୋରେଇବେ, ଖଣ୍ଡ ଖଣ୍ଡ ରଖିବେନି। ଦେଖନ୍ତୁ, ଏବେ ସବୁ ରାଶି ଗ୍ରାଇଣ୍ଡିଙ୍ଗ ହେଇଗଲା, ଭଜା ରାଶି। ଏବେ ଚୁଲିରେ ଯେହେତୁ ହେବ ରାଶି ଲଡ଼ୁଟା ଟା, ଗୁଡ଼ ପଡ଼ୁଛି ସେଇଠି। ଦେଖନ୍ତୁ, ଗୁଡ଼ ଗୋଟେ ବଡ଼ ଗୁଡ଼ଟା ନା ମେଲ୍ଟ କରିବନି, ସେଥିଲାଗି ଚୁନା କରିକି ଆମେ ପକାଇ ହେଲା। ସେଥିରେ ସ୍ଲାଇଡ଼ ପାଣି ଦିଆହେବ ଅଳ୍ପ ଟିକେ। ଅଳ୍ପ ଟିକେ ପାଣି ଦେଲେ ମେଲ୍ଟ କରାଯିବ ଗୁଡ଼। ଏଥିରେ 1 କେଜି ଗୁଡ଼ ହେବ ଅଛି, 1 କେଜିଠୁ ଟିକେ ଅଧିକ ହେବ, 1200-1300 ଗ୍ରାମ ଗୁଡ଼ ହେବ ଇଏ। ତାପରେ ସେଥିରେ ନଡ଼ିଆ ପଡ଼ିବ। ନଡ଼ିଆ ପଡ଼ିଲା। ଆମେ ତ ଏମିତି ରାଶି ଲଡ଼ୁ ଘରେ ବନାଉଛୁ, ଆମକୁ ଏମିତି ଭଲ ଲାଗେ। ଆପଣମାନେ କେମିତି ବନାଉଛନ୍ତି ରାଶି ଲଡ଼ୁ, କମେଣ୍ଟ କରି କହିବେ। ଦେଖନ୍ତୁ, ଭଲସେ ଏମିତି ଗୋଟେ ପାଗ ଟାଇପ୍ର ହେବ, ଅଠାଳିଆ ପାଗ ହେବ। ଯେହେତୁ ଲଡ଼ୁ ହେବ ନା, ସେଥିଲାଗି ଗୋଟେ ଗୁଡ଼ଟାକୁ ଅଠାଳିଆ ପାଗ କରାଯିବ। ସିଏ କରୁଛି, ମୁଁ କ୍ୟାମେରା ଦେଖେଇଛି, ମୋତେ ତ ଆସେନି ନା। ମୋତେ ଲଡ଼ୁ ଆସେନି, କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ତାପରେ ରାଶି ପକା ହେଲା। ଗୁଡ଼ଟା ପାଗ ହେଇଗଲା ଖୁଣୁ, ନଡ଼ିଆ ଗୁଡ଼ ପାଗ ହେଇଗଲାଣୁ, ତାପରେ ରାଶି ପକାଇ ହେଲା। ରାଶି ମୁଁ ପକାଉଛି ଅଳ୍ପ ଅଳ୍ପ, ସିଏ ତାକୁ ଘାଣ୍ଟୁଛି। ତାପରେ ଏଇଟା ମରିଚ, ମରିଚ ପାଉଡ଼ରଟା। ଲଡ଼ୁରେ ମରିଚ ପାଉଡ଼ର ପକାଇଲେ ତା'ର ସ୍ମେଲ୍ ଆସେ ଅଲଗା ପ୍ରକାର, ସେଥିଲାଗି ମରିଚ ପାଉଡ଼ର ପକା ହେଲା। କିଛି ନାହିଁ, ରାଶି ଲଡ଼ୁ ପୁରା ଇଜି। ଆପଣମାନେ କେମିତି କରନ୍ତି ମୁଁ ଜାଣିନି, ଆମର କିନ୍ତୁ ଏମିତି ହୁଏ ରାଶି ଲଡ଼ୁ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସେଥିରେ ଏଇଟା ଅଟା ଦିଆହେଲା, କାହିଁକିନା ରାଶି ଲଡ଼ୁଟା ବାନ୍ଧିବା ପାଇଁକା ଅଟା ସ୍ଲାଇଡ଼ ପଇଲା। ତାପରେ ଗୋଟେ ଜାଗାକୁ କଢ଼ା ହେଲା। ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛଡ଼େଇବା। ତାପରେ ହେଇଗଲା ଲାଡୁ, ଲଡ଼ୁ ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ରାଶି ଲଡ଼ୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Take care.